ଗାଁ ଛାଡ଼ିବା ଆଜି ସାଧାରଣ ହେଇଗଲା, କିନ୍ତୁ ସତ କଥା ଗାଁ ଛାଡ଼ିବା ସମାଧାନ ନୁହେଁ। ନମସ୍କାର, ମୁଁ ଏକ ସାଧାରଣ ଗାଁରୁ କହୁଛି। ଆମ ଆଖପାଖରେ ମହିଳା ଏବଂ ଯୁବକମାନଙ୍କର ବହୁତ କ୍ଷମତା ଅଛି, କିନ୍ତୁ ଠିକ୍ ଦିଗ ମିଳୁନାହିଁ। ଆମରି ଆଖି ସାମ୍ନାରେ ଆମରି ଗାଁର ଭାଇମାନେ ଗାଁ ଛାଡ଼ୁଛନ୍ତି, ମାଇଗ୍ରେଟ୍ ହେଉଛନ୍ତି, ବାହାରକୁ କାମ ଅନ୍ୱେଷଣରେ ଯାଉଛନ୍ତି। ମୁଁ ଦେଖିଛି ଗାଁରେ ଲୋନ୍ ମିଳୁଛି, କିନ୍ତୁ ପ୍ରଶିକ୍ଷଣ ମିଳୁନି। ଟଙ୍କା ଆସୁଛି, କିନ୍ତୁ ଟଙ୍କାରୁ ବିଜନେସ୍ ହେଉନି। ସମସ୍ୟା ଗାଁ ନୁହେଁ, ସମସ୍ୟା ହେଉଛି ମାର୍ଗଦର୍ଶନ। ସେହି କାରଣରୁ ମୁଁ ମୋ ଗାଁ ମୋ ଭବିଷ୍ୟତ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଶିଖିବା ବା ଜାଣିବା କେମିତି ଗାଁରେ ଆମେ ଇନକମ୍ କରିବା, ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନେ କେମିତି ଇନକମ୍ କରିବେ ଗାଁରେ ବି ରହିକିରି, ଏବଂ ସବୁଠୁ ବଡ଼ କଥା ଆମେ ଯେଉଁ ଯୁବକ ଭାଇମାନେ ଆମରି ଭାଇମାନେ, ସାନ ଭାଇ ଓ ବଡ଼ ଭାଇମାନେ ଯେଉଁମାନେ ବାହାରକୁ ଯାଉଛନ୍ତି ଇନକମ୍ କରିବା ପାଇଁ। ଦେଖ, କାହାର ତ ଇଚ୍ଛା ନାହିଁ କେବେ ଗାଁ ଛାଡ଼ିକି ବାହାରକୁ ଯିବା ପାଇଁ। ସମସ୍ତେ ଚାହାନ୍ତି କେମିତି ଗାଁରେ ରହିବା, ଗାଁ ପିଲାମାନଙ୍କ ସାଙ୍ଗସାଥି, ଆମେ ଯାହା ସହିତ ପିଲାଦିନୁ ସାଙ୍ଗସାଥି ହେଇଛୁ, ଯେଉଁ ଗାଁରେ ଆମେ ପିଲାଦିନୁ ମାନେ ବଢ଼ିଛୁ, ହସି ଖେଳି ସବୁ ବଢ଼ିଛୁ, ଗାଁର ଯେଉଁଟା ଆମକୁ ଭଲ ଲାଗେ, ଗାଁର ଆମର ପରିବେଶ ସବୁକିଛି ଯେଉଁଟା ଗାଁ ମାନେ ଯାହାକୁ କୁହାଯାଏ, ତ ସେଟାକୁ କେବେ କେହି ମିସ୍ କରିବାକୁ ଚାହାନ୍ତିନି। କିନ୍ତୁ ପରିସ୍ଥିତି ଯୋଗୁଁ ସମସ୍ତେ ଗାଁ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ତ ସେଇ ଗାଁ କେମିତି ଆମ ପାଇଁ ଫ୍ୟୁଚର୍ ହେବ, ଆମ ଗାଁ ପାଇଁ ଆମେ ଗର୍ବ କରିବା, ଗାଁକୁ ଆମେ କେମିତି ଡେଭଲପ୍ କରିବା, ତା ସହିତ ଆମେ ନିଜେ କେମିତି ଇନକମ୍ କରିବା, ତ ଏଇ ମୋର ଚ୍ୟାନେଲ୍ର ମୋ ଗାଁ ମୋ ଭବିଷ୍ୟତ, ତାହାର ଏଇଟା କରିବାର ମେନ୍ ଉଦ୍ଦେଶ୍ୟ। ଯଦି ଆପଣ ବି ଭାବୁଛନ୍ତି କି ମୋ ଗାଁ ମୋ ଭବିଷ୍ୟତ, ତାହେଲେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ମୋ ଗାଁ ମୋ ଭବିଷ୍ୟତ। ଆମେ କେମିତି ଆମ ଗାଁରୁ ହିଁ ଆମ ଭବିଷ୍ୟତ ତିଆରିବା, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରୁ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭ କରିବା। ଆପଣ ବି ଫଲୋ କରିବେ କି ଆମେ ଗାଁରେ ରହିକି କେମିତି ଆମେ ଡେଭଲପ୍ କରିବା। ନମସ୍କାର, ଜୟ ଜଗନ୍ନାଥ।